ଦୀର୍ଘ ଚାରିମାସ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏସ୍ଓପି ଆଧାରରେ ଚାଲିଛି ଦର୍ଶନ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ମନ୍ଦିର ଆଗରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୋର 5:50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରିଚୟ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଅଗଷ୍ଟ 16ରୁ ପୁରୀବାସୀ 23ରୁ ସର୍ବସାଧାରଣ ଦର୍ଶନ କରିବେ। ଶ୍ରଦ୍ଧାଳୁଙ୍କ ପାଇଁ 2 ଡୋଜ୍ କୋଭିଡ୍ ଟିକା କିମ୍ବା 96 ଘଣ୍ଟା ଭିତରେ କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ପାର୍ବଣ ଏବଂ ଜନ୍ମାଷ୍ଟମୀ ଗଣେଶ ପୂଜାରେ ବନ୍ଦ ରହିବ ଶ୍ରୀମନ୍ଦିର। ରୋଗ ଦୂର କରିବା ପାଇଁ ସେ ଭଲ କରିଛନ୍ତି, କିନ୍ତୁ କ'ଣ କରିବା, କଷ୍ଟ ଟିକେ ପାଇଲୁ, ଟିକେ କାଳିଓ ଦେଖିପାରିଲୁନି। ଏଇଠି ଆସି ସିଙ୍ଗୁଦାର ଦେଖିଥିଲୁ, କହୁ ସେଇଟା ବଡ଼ ଭାଗ୍ୟ ବି ଲାଗିଥାନ୍ତା। ଏବେ ତ ଖୋଲିଲାଣି, ଯାହା ହଉ ଟିକେ ଭାଗ୍ୟରେ ଆଜିଠୁ ଆମକୁ ଦର୍ଶନ ଭଲ ଭାବେ ମିଳିଛି, ପୁରା ଖୁସିରେ ଦର୍ଶନ କରିଦେଇ ଆମେ ଆସିଲୁ। ତେଣିକି ମହାପ୍ରଭୁଙ୍କ ବିଚାର, ଗର୍ବ ଅନୁଭବ ବହୁତ ହଉଛି, ବହୁତ ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ରଥଯାତ୍ରା ବି ଆମକୁ ସୁଯୋଗ ମିଳିନଥିଲା, ଦିଅଙ୍କୁ ଟିକେ ଦେଖିବାକୁ ସୁଯୋଗ ମିଳିଲା, ଆଜି ବହୁତ ଖୁସି ଲାଗିଲା। 4 ମାସ ପରେ ଦିଅଙ୍କୁ ଦେଖି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି, ଘରେ ବହୁତ ମନ ଦୁଃଖ ହଉଥିଲା ଆଉ, କିନ୍ତୁ ବହୁତ ଖୁସି ଆମେ 4 ମାସ ପରେ ଭଗବାନଙ୍କୁ ଦର୍ଶନ କରିକିରି ବହୁତ ଖୁସି। ମହାପ୍ରଭୁଙ୍କର ଦର୍ଶନ କରିକିରି ବହୁତ ଖୁସି ଅଛୁ, ଆଉ ଏମିତି ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ। ଏ ପୁରୀବାସୀଙ୍କି ଆଉ ସବୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦର୍ଶନ ପ୍ରଭୁ ଦିଅନ୍ତୁ। ଅନେକ ଦିନ ପରେ ଆଜି ଆମେ ଦର୍ଶନର ସୁଯୋଗ ପାଉଛୁ। ସେବକ ପରିବାର ବି ସେ ଉଲ୍ଲାସର ଲହରୀ ଖେଳି ଯାଇଛି। ଆପଣ ଦେଖୁଥିବେ କୋଉ ଭଳିଆ ଭାବାବେଗ ଅବସ୍ଥାରେ ଲୋକମାନେ ଦର୍ଶନ କରି ମାନେ ଫେରୁଛନ୍ତି, ଭିତରେ ଦର୍ଶନ କରୁଛନ୍ତି, ଅଶ୍ରୁ ଆଖିରେ ଆଉ ରହୁନି। ଜଗନ୍ନାଥଙ୍କୁ ନ ଦେଖିକି ଯେଉଁ ବ୍ୟାକୁଳ, ସେଇଟା ଆପଣ ପରିଲକ୍ଷିତ କରୁଥିବେ। ଆମେ ଅତିମାତ୍ରାରେ ଆନନ୍ଦିତ, ପ୍ରଭୁ ଏଇଭଳିଆ କରୁଣା କରୁଥାନ୍ତୁ, ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଆମକୁ କିଛି ଦରକାର ନାହିଁ। ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା, ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାର ଲୋକମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା 16 ତାରିଖରୁ ଆରମ୍ଭ ହେବ ପୁରୀ ସହରବାସୀଙ୍କ ଦର୍ଶନ। ତ ଆମ ସହିତ ପୁରୀ SP କର୍ଣ୍ଣର ବିଶାଲ ସିଂ ଅଛନ୍ତି। ସାର୍, ପଚାରିବୁ ଯେ ଯେଉଁଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ କରାଗଲା, ସମସ୍ତ ସହରବାସୀ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ସହଯୋଗ କଲେ, ଏବଂ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେମାନେ କେମିତି ଶୃଙ୍ଖଳ ଦର୍ଶନ କରିବେ, 16 ତାରିଖରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, 23 ତାରିଖରୁ କି ବ୍ୟବସ୍ଥା ଆରମ୍ଭ ହେବ? ଆପଣ ଦେଖିଛନ୍ତି ପ୍ରପର ଡିଭୋଟିଜ୍ର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି, ଦର୍ଶନ କରିବା ପାଇଁ ସେଡ୍ର ବ୍ୟବସ୍ଥା ହୋଇଯାଇଛି, କିଓସ୍କ ବ୍ୟବସ୍ଥା ଚାଲିଛି। ଅର୍ ଲାଷ୍ଟ ଟାଇମ୍ ଆମ ତ ପୁରୀବାସୀ ଆମକୁ ସବୁବେଳେ ସପୋର୍ଟ କରନ୍ତି, ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ଆମକୁ ଫୁଲ୍ ସପୋର୍ଟ ଦେବେ। କୋଭିଡ୍ ଏନ୍ଫୋର୍ସମେଣ୍ଟ କଡ଼ାକଡ଼ି ପୁରା ଟାଉନ୍ରେ ଚାଲିଛି, ମାସ୍କ ବିନା ତ ଆମେ କାହାକୁ ଆଲାଓ ହିଁ କରିବ ନାହିଁ। ତ ମୁଁ ସମସ୍ତଙ୍କୁ ଅପିଲ୍ କରିବି, ଯେଉଁମାନେ ବି ଡିଭୋଟିଜ୍ ମାନେ ଆସିବେ ମାସ୍କ ପିନ୍ଧିକି ଆସିବେ। ତାପରେ କ୍ୟୁ ସିଷ୍ଟମ୍କୁ ଯେତେବେଳେ ସେ ଏଣ୍ଟର୍ କରିବେ ସେଠି ସୋସିଆଲ୍ ଡିଷ୍ଟାନ୍ସିଂ ଆମେ ଇନ୍ସ୍ୟୋର୍ କରିବୁ। ଯେଉଁ SOP ଅଛି ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ ସେମାନେ କିଛି ତାର ଭାଇଲେସନ୍ କରିବେ ନାହିଁ। ଅର୍ ପ୍ରପର ଆମର ପୁଲିସର ବ୍ୟବସ୍ଥା ରହିବ, ସବୁର ସେଫ୍ଟି ସିକ୍ୟୁରିଟି ଅର୍ ହାସଲ୍ ଫ୍ରି ଦର୍ଶନ ପାଇଁ। ସାର୍, ଗୋଟେ ପଟେ କହିବେ ଆଜିଠାରୁ ଯେଉଁଭଳି ଭାବରେ ସେବାୟତ ପରିବାରଙ୍କର ଦର୍ଶନ ଆରମ୍ଭ ହୋଇଛି, ସେମାନଙ୍କ ପାଇଁ ଚାରିଦ୍ୱାରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ଏବଂ କିଭଳି ଭାବେ ସେମାନଙ୍କୁ ଚିହ୍ନଟ କରି ଛଡ଼ାଯାଉଛି ମନ୍ଦିର ଭିତରକୁ, ସେ ଦର୍ଶନଟା କେମିତି ଆରମ୍ଭ ହୋଇଛି? ତାର ଆମର ମର୍ଣ୍ଣିଂ ଟାଇମ୍ରେ ଡିଟେଲ୍ଡ ବ୍ରିଫିଂ ହୋଇଛି। ଆମେ ମନ୍ଦିରରେ ତ ଆମେ ପୁଲିସ ସାଇଡ୍ରୁ ଡେଲି ବ୍ରିଫିଂ କରୁଛୁ, ଲେକିନ୍ ଆଜି ଯେଉଁ JTP ଯେଉଁ ଅଛନ୍ତି, ଯେଉଁ ତାଙ୍କର ଡିଟେଲ୍ଡ ବ୍ରିଫିଂ ମର୍ଣ୍ଣିଂ ଟାଇମ୍ରେ ହୋଇଛି, ଆମର ଅଫିସର ବ୍ରିଫିଂ କରିଛନ୍ତି, JTP ତାଙ୍କର ଯେଉଁ ଆଡିସନାଲ SP ଅଛନ୍ତି ସେ ତାଙ୍କର ବ୍ରିଫିଂ କରିଛି, ଅର୍ ପୁଲିସ ଅର୍ JTP ମିଶିକି ଯେଉଁ ଯେଉଁ ଦାୟିତ୍ୱ ଯାହାକୁ ଦିଆହେଇଛି ସେମାନେ କରୁଛନ୍ତି। ମୋଟାମୋଟି ଆମେ କହିପାରିବା କି ପୁରୀ ପ୍ରଶାସନ ଯେଭଳି ଭାବରେ ଆଜି ସେବାୟତଙ୍କ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ସେଭଳି ଭାବରେ 16 ତାରିଖରୁ ୱାର୍ଡବାରୀଙ୍କ ଦର୍ଶନକୁ ସେଭଳି କଟକଣା ଭିତରେ କରିବ, ଏବଂ 23 ତାରିଖ ସଂବିଧାନ ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ସମସ୍ତଙ୍କର ପ୍ରଶାସନ ଆଶା କିଭଳି ଭାବେ ଗୋଟିଏ ଭକ୍ତଟି ଆସି ଶୃଙ୍ଖଳିତ ଭାବରେ ମହାପ୍ରଭୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବ।